ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ପ୍ରଥମାଷ୍ଟମୀ ପୂଜା ମୋ ପୁଅର। ଆଉ ଆମେ ରାତି 2ଟାରୁ ଉଠିକି ଗାଧୁଆ ପାଧୁଆ ସାରିକି ଏଠି ପିଠା ବସେଇଛୁ। ତାପରେ କ୍ଷୀରି ଏପଟେ ଚୁଲିରେ ଦେଖିପାରୁଥିବେ। ଗୋଟେ ବଡ଼ ଅଥାର ଧାନ ଉଁସା ହାଣ୍ଡିରେ ହେଇଛି, ତା ଦେହରେ ପିଠା ପୁର ଦିଆହେଉଛି ଏବଂ ପିଠା ହେଲା ପରେ ପୁଅକୁ ଉଠେଇକି ଗାଧେଇ ପାଧେଇ ଦେଇ ତାକୁ ପ୍ରଥମାଷ୍ଟମୀ ପୂଜା କରିବାକୁ ବସିବୁ। ଆଚ୍ଛା, ପ୍ରଥମାଷ୍ଟମୀରେ ତ ସମସ୍ତଙ୍କର ଇଚ୍ଛା ଥାଏ ନୂଆ ନୂଆ ପୋଷାକ ପିନ୍ଧିବା, ଗାଧେଇ ପାଧେଇ ସମସ୍ତଙ୍କୁ ନମସ୍କାର କରିବା। ସମସ୍ତେ ନମସ୍କାର କରୁଥିବେ ମଧ୍ୟ। ଏଇ ଆମର ଏଇଠି ପିଠା ତା ଭିତରେ ହେଇଗଲାଣି। ପିଠା ହେବା ଭିତରେ ଆମେ ଦେଖୁଛୁ, ଉଫ୍, କି ବାମ୍ଫ! ପିଠା ଏବେ କଢ଼ାଯିବ। ପିଠା କାଢ଼ିଲା ପରେ ଜଣା କାଢ଼ିଲା ପରେ ପୂଜା କରିବୁ। ଆଉ ପୁଅକୁ ଦେଖନ୍ତୁ, ଏଇଠି ପିଠା ଆମେ ହେଇଯାଇଛି, ଆମେ କାଢ଼ି ଦେଇଛୁ। ଏବେ ପୁଅକୁ ବସେଇ ନୂଆ ପୋଷାକ ପିନ୍ଧେଇ, କୋଟ୍ ଆଉ ତାର ପାଟ, ଆଉ ମୁଁ ବି ଗୋଟେ ନୂଆ ଶାଢ଼ୀ ପିନ୍ଧି ଦେଇଛି, ଯେହେତୁ ମୁଁ ବି ମୋ ବାପା ମାଆଙ୍କର ବଡ଼ ଝିଅ। ପ୍ରଥମାଷ୍ଟମୀରେ ମୁଁ ବି ଅଷ୍ଟମୀ ହୁଏ। ସେଠୁ ଆମ ଘରୁ ବି ମୋ ପାଇଁ ପ୍ରଥମାଷ୍ଟମୀ ପାଇଁ ଆସିଥିଲା ନୂଆ ଶାଢ଼ୀ, ତେଣୁକରି ମୁଁ ପିନ୍ଧିଦେଲି। ଏଇଠି ମୋ ମାଇଁ ମୋତେ ପୂଜା କରିଦେଉଛନ୍ତି ପୁଅକୁ। ସିଏ କିନ୍ତୁ ଅଧୈର୍ଯ୍ୟ ହେଇ କାନ୍ଦୁଛି, କାହିଁକିନା ତାକୁ ଏସବୁ ଭଲ ଲାଗୁନି। ହୁଳହୁଳି ପଡ଼ୁଛି, ଶଙ୍ଖ ଫୁଙ୍କା ହେଉଛି, ଏସବୁ ତାକୁ ଜମା ଭଲ ଲାଗୁନି ପୂଜା। ଛୋଟ ପିଲାଟା ନା, ଆମେ ବି ଯେତେବେଳେ ଛୋଟ ଥିଲୁ, ଆମେ ବି କାନ୍ଦୁଥିଲୁ। ସେମିତି କିଛି କହିହେବନି। ତେଣୁକରି କେଉଁ ଛୁଆ ଆକ୍ସେପ୍ଟ କରନ୍ତି, କେଉଁ ଛୁଆ ଆକ୍ସେପ୍ଟ କରନ୍ତିନି। ଆଉ ଇଏ ଏବେ ଚୁପ୍ ହେଇ ବସିଛି। ଯାହା ହଉ, ତା ବାବା ମଝିରେ ମଝିରେ ତା ସହିତ କଥା ଲାଗୁଛନ୍ତି। ତାକୁ ଏଇ ମାଇଁ ପିଠା ଖୋଇ ଦେଉଛନ୍ତି। ଆଉ ଏମିତି ଭାବରେ ମୋ ପୁଅର ପ୍ରଥମାଷ୍ଟମୀ ପୂଜାଟି କାନ୍ଦରେ ଟିକେ ଟିକେ ଗଲା, ଆଉ ବେଶୀ କିଛି ନାହିଁ। ବାସ୍, ଛୋଟ ପିଲାଟା, ତାକୁ ଆପଣମାନେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ ଆଉ ଆପଣ ନିଜର ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏ ଧୂପ ବୁଲା ହେଉଛି ବୋଲି ସେ ଟିକେ ମଝିରେ ମଝିରେ ଡରି ବି ଯାଉଛି। କିଏ କି ଧନିଆ, ମୋ ଧନିଆ, ମୋ ଧନ ସମ୍ପତ୍ତି, ମୋ ଗେଲା। ନାଇଁ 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 ନାଇଁ, ସଇଲାଣି ବା, ସଇଲାଣି, ସଇଲାଣି।